ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଝିଅ ବିବାହ ବାବଦକୁ ସରକାର ଦେବେ ଅଲଗା ଅଲଗା ଟଙ୍କା। ଗରିବ ପରିବାରର କନ୍ୟାଙ୍କ ବିବାହରେ ଆର୍ଥିକ ସହାୟତା ଦେବା ସହ ବାଲ୍ୟ ବିବାହ ରୋକିବା, ଯୌତୁକ ପ୍ରଥାକୁ ନିରୁତ୍ସାହିତ କରିବା ଏବଂ ବିଧବା ପୁନଃ ବିବାହକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ବିସ୍ତୃତ ମାର୍ଗଦର୍ଶିକା ଜାରି କରିଛନ୍ତି। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଯୋଜନାଟି 2025-26ରୁ 2029-30 ପର୍ଯ୍ୟନ୍ତ 5 ବର୍ଷ ପାଇଁ କାର୍ଯ୍ୟକାରୀ ହେବ। ପ୍ରତ୍ୟେକ ଯୋଗ୍ୟ କନ୍ୟାଙ୍କୁ ମୋଟ 60,000 ଟଙ୍କାର ସହାୟତା ମିଳିବ। ଏଥିରୁ 45,000 ଟଙ୍କା ସିଧାସଳଖ କନ୍ୟାଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ପ୍ରଦାନ କରାଯିବ, ଯେଉଁଥିରେ କନ୍ୟା ଗହଣା, ଶାଢ଼ୀ, ଚୁଡ଼ି ଭଳି ବିବାହ ଜିନିଷ କିଣିପାରିବେ। ବିବାହ ପଞ୍ଜୀକରଣର 7 କାର୍ଯ୍ୟ ଦିବସ ମଧ୍ୟରେ ଏହି ଅର୍ଥ ଜମା ହେବ। ଅବଶିଷ୍ଟ 15,000 ଟଙ୍କା ଆୟୋଜନକାରୀ ଏନ୍ଜିଓ, ଏଜେନ୍ସିକୁ ସାଜସଜ୍ଜା ଓ ଅନ୍ୟାନ୍ୟ ବ୍ୟବସ୍ଥା ପାଇଁ ଦିଆଯିବ। ସରକାରଙ୍କ ଏହି ଯୋଜନା ରାଜ୍ୟର ସମସ୍ତ ଜିଲ୍ଲାରେ କାର୍ଯ୍ୟକାରୀ ହେବ। ଓଡ଼ିଶାର ସ୍ଥାୟୀ ବାସିନ୍ଦା ଥିବା ଦମ୍ପତି ଏହାର ଲାଭ ପାଇପାରିବେ। ଏଥିପାଇଁ ବରଙ୍କ ବୟସ 21ରୁ 35 ବର୍ଷ ଏବଂ କନ୍ୟାଙ୍କ ବୟସ 18ରୁ 35 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ପ୍ରଥମ ବିବାହ କରୁଥିବା ଦମ୍ପତିଙ୍କୁ ଅଗ୍ରାଧିକାର ଦିଆଯିବ। ତେବେ ପୁନଃ ବିବାହ କରିବାକୁ ଚାହୁଁଥିବା ବିଧବା ମହିଳାଙ୍କୁ ମଧ୍ୟ ଯୋଜନାରେ ସାମିଲ କରାଯିବ। ଗୋଟିଏ ପରିବାରରୁ କେବଳ ଜଣେ ଯୋଗ୍ୟ ମହିଳା ଏହି ସୁବିଧା ପାଇପାରିବେ। ଏହା ସହ ବରକନ୍ୟା କିମ୍ବା ସେମାନଙ୍କ ପରିବାର ପୂର୍ବରୁ ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ କୌଣସି ବିବାହ ସହାୟତା ଯୋଜନାରୁ ଲାଭ ନେଇଥିବା ଉଚିତ ନୁହେଁ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ପ୍ରଥମେ ବିଧବା, ତାପରେ ଦିବ୍ୟାଙ୍ଗ, ଅନାଥ, ଦୁର୍ବଳ ଜନଜାତି, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଏବଂ ଶେଷରେ ବାର୍ଷିକ ଆୟ 60,000 ଟଙ୍କାରୁ କମ୍ ଥିବା ପରିବାର ଆବେଦନକାରୀଙ୍କୁ ପ୍ରାଥମିକତା ମିଳିବ। ଏହି ଯୋଜନା ପାଇଁ ଚୟନ ହୋଇଥିବା କାର୍ଯ୍ୟାନ୍ୱୟନକାରୀ ସଂସ୍ଥା ନିର୍ଦ୍ଧାରିତ ଅଞ୍ଚଳରୁ ଆବେଦନ ଗ୍ରହଣ କରିବେ। ସଂସ୍ଥା ପକ୍ଷରୁ ଆବେଦନ ପ୍ରାଥମିକ ଯାଞ୍ଚ, ପୃଷ୍ଠଭୂମି ଯାଞ୍ଚ ଏବଂ ଆବଶ୍ୟକୀୟ କାଗଜପତ୍ର ଯାଞ୍ଚ କରାଯିବ। ଆବଶ୍ୟକ ସ୍ଥଳେ ସ୍ଥାନୀୟ ଅଙ୍ଗନବାଡି କର୍ମୀଙ୍କ ସହଯୋଗ ନିଆଯିବ। ଯୋଗ୍ୟ ହିତାଧିକାରୀଙ୍କ ତାଲିକା ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ନିକଟରେ ଦାଖଲ ହେବ। ପରେ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଅଧ୍ୟକ୍ଷତାରେ ଥିବା ଜିଲ୍ଲାସ୍ତରୀୟ କମିଟି ଏହାକୁ ଅନୁମୋଦନ କରିବ। ଆବେଦନ ସହ ବରକନ୍ୟାଙ୍କ ଆଧାର କାର୍ଡ ଏବଂ କନ୍ୟାଙ୍କ ନାମରେ ଥିବା ସିଙ୍ଗଲ ହେଡ୍ ବ୍ୟାଙ୍କ ଖାତାର ପାସବୁକ୍ ଦାଖଲ କରିବା ବାଧ୍ୟତାମୂଳକ। ଅଗ୍ରାଧିକାର ଶ୍ରେଣୀରେ ଥିବା ଆବେଦନକାରୀଙ୍କୁ ଆବଶ୍ୟକତା ଅନୁଯାୟୀ ସ୍ୱାମୀଙ୍କ ମୃତ୍ୟୁ ପ୍ରମାଣପତ୍ର, ଦିବ୍ୟାଙ୍ଗ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର ଓ ଆୟ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ।